ନମସ୍କାର ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନସରଥ ଯାହା କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ କେବଳ ଓଡ଼ିଶା ନୁହେଁ ସାରା ଭାରତବର୍ଷର ଗଡ଼ଜାତ ମିଶ୍ରଣରେ ମଧ୍ୟ ତାଙ୍କର ଥିଲା ଅତୁଳନୀୟ ଭୂମିକା ତେଣୁ ତାଙ୍କୁ କୁହାଯାଏ ଗଡ଼ଜାତ ଗାନ୍ଧୀ ସେ ଥିଲେ ଓଡ଼ିଶାରେ ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ସେ ଥିଲେ ଏକାଧାରରେ ସମାଜସେବୀ ଲେଖକ ଓ ସ୍ୱାଧୀନ ଚେତା ମଣିଷ ସେ ଥିଲେ ସାଲିସ ବିହୀନ ରାଜନେତା ସମାଜରେ ଶୋଷଣର ଶିକାର ହେଉଥିବା କୃଷକମାନଙ୍କ ଉନ୍ନତି ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସେ ମହାନ୍ ଜାତୀୟତାବାଦୀ ନେତା ସାରଙ୍ଗଧାର ଦାସଙ୍କ ଜୀବନଶୈଳୀ ଓ ବିଚାରଧାରା ସମ୍ପର୍କରେ ଆସନ୍ତୁ କରିବା ସମୀକ୍ଷା ଏହି ଅଧ୍ୟାୟରେ ଢେଙ୍କାନାଳ ସହରଠାରୁ ପ୍ରାୟ ବାର କିଲୋମିଟର ଦୂର ହରେକୃଷ୍ଣପୁର ଗ୍ରାମରେ ଅଠରଶହ ସତାଅଶୀ ମସିହାର କୁମାରପୂର୍ଣ୍ଣମୀ ତିଥିରେ ଗୋଟିଏ ସମ୍ଭ୍ରାନ୍ତ କରଣ ପରିବାରରେ ଜନ୍ମ ନେଇଥିଲେ ସାରଙ୍ଗଧର ବାପା ହରେକୃଷ୍ଣ ତାଙ୍କର ଥିବା ଚାଷ ଜମିରୁ ଯାହା ଆୟ କରୁଥିଲେ ସେଥିରେ ବେଶ୍ ଆନନ୍ଦରେ ଚଳିଯାଉଥିଲେ ସାରଙ୍ଗଧରଙ୍କୁ ଯେତେବେଳେ ଏଗାର ବର୍ଷ ସେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା ମା' ମାଣିକ ଦେବୀଙ୍କ ଉପରେ ପଡ଼ିଥିଲା ପିଲାମାନଙ୍କୁ ବଡ଼ କରିବାର ଗୁରୁ ଦାୟିତ୍ୱ ସାରଙ୍ଗଧର ଗାଁ ପିଲାଙ୍କ ସାଥିରେ ମିଶି ଚଗଲାମି କରୁଥିବା ବେଳେ ତାଙ୍କୁ ଜଣେ ଭଲ ଆଦର୍ଶ ମଣିଷ କରିବା ପାଇଁ ମାଆ ତାଙ୍କୁ ଉପଦେଶମାନ ଦେଉଥିଲେ ସେ ଯାହା ହେଉ ମାଆଙ୍କ ଉପଦେଶ ମାନି ସାରଙ୍ଗଧର ପାଠ ପଢ଼ାରେ ମନ ଦେଇଥିଲେ ସେ ସ୍କୁଲରେ ପ୍ରାଥମିକ ଶିକ୍ଷା ଓ ଢେଙ୍କାନାଳ ହାଇସ୍କୁଲରେ ପାଠ ପଢ଼ି କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ପରେ ରେଭେନ୍ସା କଲେଜରେ ବିଏସ୍ସି ପାଠ ପଢ଼ିଥିଲେ ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ସେଠାରେ ତାଙ୍କ ସହ ରହୁଥିଲେ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କରି ଜରିଆରେ ସାରଙ୍ଗଧର ପଣ୍ଡିତ ଗୋପବନ୍ଧୁ ଦାସ ଆଚାର୍ଯ୍ୟ ହରିହର ପ୍ରଭୃତିଙ୍କ ସହ ଘନିଷ୍ଠ ହୋଇଥିଲେ ଓ ସ୍ୱଦେଶ ଆନ୍ଦୋଳନ ପ୍ରତି ଆକର୍ଷିତ ହୋଇଥିଲେ ବିଦେଶରେ ବୈଷୟିକ ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ରମାନଙ୍କୁ କଲିକତାରେ ଏକ ଅନୁଷ୍ଠାନ ଆର୍ଥିକ ସହାୟତା ଦେଉଥିବା କଥା ଜାଣି ସାରଙ୍ଗଧର ସେହି ଅନୁଷ୍ଠାନ ସହ ଯୋଗାଯୋଗ କରିଥିଲେ ତାଙ୍କୁ ମାସିକ ଏକାବନ ଟଙ୍କା ଲେଖାଏଁ ଦୁଇ ବର୍ଷ ପାଇଁ ଷ୍ଟାଇପେଣ୍ଡ ବ୍ୟବସ୍ଥା ହୋଇଗଲା କିନ୍ତୁ ବିଦେଶରେ ରହି ପଢ଼ିବା ପାଇଁ ଏତିକି ଟଙ୍କା ଯଥେଷ୍ଟ ନଥିଲା ତେଣୁ ସେ ଢେଙ୍କାନାଳ ରାଜାଙ୍କୁ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ ସାରଙ୍ଗଧରଙ୍କ ମାମୁଁ ସେତେବେଳର ଢେଙ୍କାନାଳ ରାଜା ସୁରପ୍ରତାପଙ୍କ ପ୍ରଧାନମନ୍ତ୍ରୀ ଥିଲେ ତେଣୁ ସହଜରେ ଢେଙ୍କାନାଳ ରାଜାଙ୍କ ପୃଷ୍ଠପୋଷକତା ମିଳିଯାଇଥିଲା ତା ଛଡ଼ା ଆଚାର୍ଯ୍ୟ ହରିହର ଓ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ ଏବଂ ସେ ଉଚ୍ଚଶିକ୍ଷା ପାଇଁ ଜାପାନ ଯାଇଥିଲେ ସାରଙ୍ଗଧର ଜାପାନର ଟୋକିଓ ସହରରେ ହାୟାର ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟରେ କେମିଷ୍ଟ୍ରି ପାଠ ପଢ଼ିଥିଲେ କିନ୍ତୁ ସେତେବେଳେ ଋଷିଆ ଜାପାନ ଯୁଦ୍ଧ ଯୋଗୁଁ ଜାପାନର ଅର୍ଥ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିଲା ତେଣୁ ସେଠାରେ ଭବିଷ୍ୟତ ଅନିଶ୍ଚିତ ଦେଖି ପାଠ ପଢ଼ିବା ପାଇଁ ଆମେରିକା ଯିବା ପାଇଁ ସେ ଢେଙ୍କାନାଳ ରାଜାଙ୍କୁ ଅନୁମତି ଲୋଡ଼ିଥିଲେ କିନ୍ତୁ ଢେଙ୍କାନାଳ ରାଜା ତାଙ୍କୁ ଅନୁମତି ନ ଦେଇ ଢେଙ୍କାନାଳ ଫେରିଆସିବାକୁ ଆଦେଶ ଦେଇଥିଲେ ସାରଙ୍ଗଧର ରାଜାଙ୍କ ଆଦେଶ ଅମାନ୍ୟ କରି ଅଧିକ ଜ୍ଞାନ ଆହରଣ ପାଇଁ ଆମେରିକା ଯାଇ ବର୍କଲିଠାରେ ଥିବା ୟୁନିଭର୍ସିଟି ଅଫ୍ କାଲିଫୋର୍ଣ୍ଣିଆରେ ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବିଭାଗରେ ନାମ ଲେଖାଇଥିଲେ ଯାହାକିଛି ସଞ୍ଚିତ ଅର୍ଥ ଥିଲା ଆମେରିକା ଆସିବା ଓ ୟୁନିଭର୍ସିଟିରେ ନାମ ଲେଖାଇବାରେ ସବୁ ସରିଯାଇଥିଲା ଆଦେଶ ଅମାନ୍ୟ କରିଥିବାରୁ ଢେଙ୍କାନାଳ ରାଜା ବି ତାଙ୍କର ଷ୍ଟାଇପେଣ୍ଟ ବନ୍ଦ କରିଦେଇଥିଲେ ପୈତୃକ ସମ୍ପତ୍ତି ଭୋଗ କରୁଥିବା ତାଙ୍କ ଭାଇ ମଧ୍ୟ ତାଙ୍କ ପାଖକୁ କିଛି ପଇସା ପଠାଉନଥିଲେ ତେଣୁ ଏହି ପାଠ ପଢ଼ିବା ପାଇଁ ତାଙ୍କୁ ଜଣେ ମହିଳାଙ୍କ ଘରେ କାମ କରିବାକୁ ପଡ଼ିଥିଲା ଚାରି ଘଣ୍ଟାର କାମର ପାଉଣା ଭାବେ ତାଙ୍କର ମାଗଣା ରହିବା ଆଉ ଖାଇବା ଯୋଗାଡ଼ ହୋଇଗଲା ତେବେ ମହିଳା ଜଣକ ସାରଙ୍ଗଧରଙ୍କ ପାଠ ପଢ଼ାରେ ଆଗ୍ରହ ଦେଖି ତାଙ୍କୁ ମାଓ ଭଳି ସ୍ନେହ କରୁଥିଲେ ସାରଙ୍ଗଧର ପାଠ ପଢ଼ା ସାରିବା ପରେ ହାୱାଇସ୍ଥିତ ହୋନଲୁଲୁ ସହରରେ ଏକ ଚିନି କାରଖାନାରେ ଚିଫ୍ କେମିଷ୍ଟ୍ରି ଭାବେ ଭଲ ଦରମାରେ ଚାକିରି ପାଇଗଲେ ଉଣେଇଶହ ଦଶ ମସିହାରେ କାଲିଫୋର୍ଣ୍ଣିଆ ୟୁନିଭର୍ସିଟିରେ ପଢ଼ୁଥିବା ବେଳେ ପାଲୋୱାଲୋଠାରେ ଆୟୋଜିତ ଏକ ବକ୍ତୃତା ସଭାରେ ଫ୍ରିଡ଼ା ହାଉସ୍ୱିଥଙ୍କ ସହ ଦେଖା ହୋଇଥିଲା ଷ୍ଟାନଫୋର୍ଡ଼ ବିଶ୍ୱବିଦ୍ୟାଳୟର ଏହି ଛାତ୍ରୀ ଜଣଙ୍କ ଘର ସୁଇଜରଲ୍ୟାଣ୍ଡରେ ଏଇଠୁ ଫ୍ରିଡ଼ା ଓ ସାରଙ୍ଗଧରଙ୍କ ମଧ୍ୟରେ ଗଢ଼ି ଉଠିଥିଲା ବନ୍ଧୁତା ଚିଠିପତ୍ରର ଆଦାନ ପ୍ରଦାନ ଭିତରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ ପରେ ଉଣେଇଶହ ସତର ମସିହାରେ ଦୁହିଁଙ୍କର ବିବାହ ହୋଇଥିଲା ଏମିତି ଦୁଇ ବର୍ଷ ବିତିଗଲା ଦିନେ ଗାଁରୁ ମା'ଙ୍କ ହାତ ଲେଖା ଚିଠି ଆସି ପହଞ୍ଚିଲା ମାଆଙ୍କ ଶରୀର ଅସୁସ୍ଥ ତାଙ୍କୁ ଦେଖିବା ପାଇଁ ବିକଳ ହେଉଛନ୍ତି ଜାଣି ସାରଙ୍ଗଧର ଭାରତ ଫେରିଆସିଲେ ସେ ଭାରତକୁ ଶିଳ୍ପ ସମୃଦ୍ଧ କରିବାର ସ୍ୱପ୍ନ ଦେଖିଥିଲେ କିନ୍ତୁ ଏଠାରେ ସେଭଳି ବାତାବରଣ ନଥିଲା ସେ ରେଙ୍ଗୁନ୍ରେ ଏକ ଚିନି କାରଖାନାର ପରାମର୍ଶଦାତା ଓ ପରେ ଟାଟା କମ୍ପାନୀ ଅଧୀନରେ ଥିବା ଚିନି କାରଖାନାର ସେକ୍ରେଟେରୀ ଏବଂ ଏକ ଚିନି କାରଖାନାର ଜେନେରାଲ୍ ମ୍ୟାନେଜର ଭାବେ ନିଯୁକ୍ତି ପାଇଥିଲେ କିଛି ଦିନ ଏଭଳି ଚାକିରୀ କରିବା ପରେ ସେ ଗାଁ ମାଟିର ଡାକରେ ଫେରିଆସିଲେ ଢେଙ୍କାନାଳକୁ ମନରେ ଅସୁମାରୀ ସ୍ୱପ୍ନ କୌଣସି ସରକାରୀ ସାହାଯ୍ୟ ନ ନେଇ ପ୍ରତିଷ୍ଠା କରିବେ ଘରୋଇ ଉଦ୍ୟମରେ ଚିନି ଶିଳ୍ପ ସରକାରଙ୍କ ବିନା ସାହାଯ୍ୟରେ ନିଜସ୍ୱ ଉଦ୍ୟମରେ ଏହି ଚିନିକଳ ପ୍ରତିଷ୍ଠା କରି ଏକ ସଙ୍ଗେ ଚାଷୀ ଓ ମୂଲିଆଙ୍କର ଉନ୍ନତି କରିବାକୁ ତାଙ୍କର ଯୋଜନା ଥିଲା ସେତେବେଳେ ଢେଙ୍କାନାଳ ରାଜା ସୁରପ୍ରତାପଙ୍କ ମୃତ୍ୟୁ ହୋଇଯାଇଥିଲା ତାଙ୍କ ପୁଅ ଶଙ୍କର ପ୍ରତାପ ନାବାଳକ ଥିବାରୁ ଏଠାରେ ଶାସନ କ୍ଷମତା କୋର୍ଟ ଅଫ୍ ୱାର୍ଡ଼ସ୍ ଅଧୀନରେ ଥିଲା ରାଜକିଶୋର ତ୍ରିପାଠୀ ଦେୱନ୍ ନିଯୁକ୍ତ ହୋଇଥିଲେ ସାରଙ୍ଗଧର ବୁଝିଥିଲେ ଯେ ନିଜର ଆଖୁ ଫସଲ ନ ହେଲେ ଚିନି ଶିଳ୍ପ ତିଷ୍ଠିବା ସମ୍ଭବ ନୁହେଁ ତେଣୁ ସେ ଢେଙ୍କାନାଳରେ ଆଖୁ ଚାଷ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଲିଜ୍ ମାଗିଲେ ତାଙ୍କୁ ବ୍ରହ୍ମକୁଣ୍ଡ ମଉଜାରେ ବାର ଏକର ଜଙ୍ଗଲ ଜମି ଲିଜ୍ ସୂତ୍ରରେ ମିଳିଲା ସେ ବିଭିନ୍ନ ସ୍ଥାନରୁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ଆଣିଲେ ଜଙ୍ଗଲ ସଫା କରି ଆଖୁ ଚାଷ କଲେ ଫିଲିପାଇନ୍ସରୁ ଚିନି କାରଖାନା ପାଇଁ ମେସିନ୍ ଆଣିଲେ ଏବଂ ଚିନି ଶିଳ୍ପ ପାଇଁ ଆଣିଥିବା ଯନ୍ତ୍ରପାତି ବସାଇଲେ ଉଣେଇଶହ ପଚିଶ ମସିହାରେ ଢେଙ୍କାନାଳର ଶାସନକର୍ତ୍ତା ଭାବେ ରାଜା ଶଙ୍କର ପ୍ରତାପ ସିଂହାସନ ଆରୋହଣ କରିଥିଲେ ଶିଳ୍ପ ପ୍ରତିଷ୍ଠା ପାଇଁ ସାରଙ୍ଗଧରଙ୍କୁ ବାରମ୍ବାର ଢେଙ୍କାନାଳ ବାହାରକୁ ଯିବାକୁ ପଡ଼ୁଥିଲା ରାଜା ଏଥିରେ ସନ୍ଦେହ କଲେ ସେତେବେଳେ ଗଡ଼ଜାତ ଦାୟିତ୍ୱରେ ଥିବା ପଲିଟିକାଲ୍ ଏଜେଣ୍ଟ ମଧ୍ୟ ସାରଙ୍ଗଧରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ସାରଙ୍ଗଧରଙ୍କ ହାବଭାବ ଠାଣିମାଣି ଓ ଆଦବ କାଇଦା ଦେଖି ତାଙ୍କ ପ୍ରତି ଶଙ୍କର ପ୍ରତାପ ଅସହିଷ୍ଣୁ ହୋଇପଡ଼ିଲେ ସାରଙ୍ଗଧର କଲିକତା ଯାଇଥିବା ବେଳେ ରାଜାଙ୍କ ପ୍ରରୋଚନାରେ ସ୍ଥାନୀୟ ଲୋକେ ସାରଙ୍ଗଧରଙ୍କ ଫସଲ ଉଜାଡ଼ି ଦେଲେ ମେସିନ୍ ପତ୍ର ଭଙ୍ଗାରୁଜା କଲେ କଲିକତାରୁ ଫେରିବା ପରେ ସାରଙ୍ଗଧର ଜାଣିବାକୁ ପାଇଲେ ଯେ ବିଦେଶୀନୀ ବାହା ହୋଇଥିବାରୁ ତାଙ୍କୁ ବାସନ୍ଦ କରାଯାଇଛି ଲିଜ୍ ପାଇଥିବା ଜମି ସବୁ ରାଜାଙ୍କର ହୋଇଯାଇଛି ରାଜାଙ୍କ ଆକ୍ରୋଶର ଶିକାର ହୋଇ বিপুল ক্ষতি পরে তাঁর মন গলা। তাঁকর বিশ্বাস হল যে রাজা রাজুড়া এক ছত্রবাদী মানে শাসন ক্ষমতার বিদা নহে যায় দেশবাসী উন্নতি অসম্ভব সে বিফল মনে ঢেকানাড়্য ছাড়ি কটক চালগলে কটক লা মোগলবন্দী অঞ্চল সেঠাকার শাসন ক্ষমতা সিধাস ব্রিটিশ হাতের লা গড়জাত রাজা মান অত্যাচার ଓ ଶୋଷଣର ଶିକାର ହେଉଥିବା ନିରୀହ ପ୍ରଜାମାନଙ୍କୁ ଏଥିରୁ ମୁକ୍ତି ଦେବା ଲକ୍ଷ୍ୟରେ ସେ ମାଳତୀ ଚୌଧୁରୀ ନବକୃଷ୍ଣ ଚୌଧୁରୀ ଓ ଭଗବତୀ ପାଣିଗ୍ରାହୀ ପ୍ରଭୃତି ନେତାମାନଙ୍କ ପ୍ରେରଣାରେ ଗଢ଼ିଲେ ଗଡ଼ଜାତ ପ୍ରଜାମଣ୍ଡଳ ନୂଆ କରି ଗଢ଼ା ହୋଇଥିବା ଏହି ପ୍ରଜାମଣ୍ଡଳ ଗଡ଼ଜାତ ପ୍ରଜାଙ୍କ ମନରେ ଆଶାର ଆଲୋକ ସୃଷ୍ଟି କରିଥିଲା ପ୍ରଥମେ ଏହା ଓଡ଼ିଶାର ଛବିଶଟି ଗଡ଼ଜାତକୁ ଓ ପରେ ଭାରତର ପାଞ୍ଚଶହ ବାସ୍ତୋରିଟି ଗଡ଼ଜାତକୁ ବ୍ୟାପି ଯାଇଥିଲା କଟକଠାରେ ଗଢ଼ା ହେଲା ଗଡ଼ଜାତ ପ୍ରଜା ସମ୍ମିଳନୀ ଡକ୍ଟର ସୀତାରାମାୟା ଏହାର ସଭାପତି ଓ ସାରଙ୍ଗଧୟ ଏହାର ସମ୍ପାଦକ ଭାବେ ନିର୍ବାଚିତ ହେଲେ ଆଉ ପରିଚିତ ହୋଇଗଲେ ଗଡ଼ଜାତ ଗାନ୍ଧୀ ଭାବରେ ସେ ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଉଣେଇଶହ ଅଠତିରିଶ ମସିହାରେ କଂଗ୍ରେସରେ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ସେ ଅଲ୍ ଇଣ୍ଡିଆ ପିପୁଲସ୍ କନଫରେନ୍ସର ସେକ୍ରେଟେରୀ ପଦବୀରେ ରହିଥିଲେ ଯେଉଁଥିରେ ପଣ୍ଡିତ ଜବାହାରଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ ସାରଙ୍ଗଧର ଉଣେଇଶହ ବୟାଳିଶରୁ ଉଣେଇଶହ ପଇଁଚାଳିଶ ମସିହା ପର୍ଯ୍ୟନ୍ତ ତିନିବର୍ଷ କାଳ ବ୍ରହ୍ମପୁର ଜେଲ୍ରେ କାରା ଭୋଗିଥିଲେ ଏଠାରେ ତାଙ୍କର ଆତ୍ମଜୀବନୀ ଦୁଇ ମହାଦେଶରେ ପଚାଶ ବର୍ଷର ଅଭିଜ୍ଞତା ସେ ମୁହେଁ ମୁହେଁ ଡାକିଥିଲେ ଯାହାକି ସେହି ଜେଲ୍ରେ ଥିବା ସୁରେନ୍ଦ୍ରନାଥ ଦ୍ୱିବେଦୀ ବିନୋଦ କାନୁନଗୋ ସୁରେନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ବନ୍ଦୀ ବନ୍ଧୁମାନେ ପାଳି କରି ଲେଖୁଥିଲେ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଥିଲା କାଗଜ ସହଜ ମିଳୁନଥିଲା ତେଣୁ ଜେଲ୍କୁ ପଠାଯାଉଥିବା ବଜେଟ୍ ବହିର ଦୁଇ ଧାଡ଼ି ଭିତରେ ଥିବା ଖାଲି ଜାଗାରେ ତାହା ଲେଖାହେଉଥିଲା ସାରଙ୍ଗଥର କନଷ୍ଟିଚୁଏଣ୍ଟ ଆସେମ୍ବଲିର ସଭ୍ୟ ଥିଲେ ଓ ଉଣେଇଶହ ଅଣଚାଳିଶରୁ ଉଣେଇଶହ ପଇଁଚାଳିଶ ଯାଏ ଏ ଆଇ ସିସିର ସଭ୍ୟ ରହିଥିଲେ ଓଡ଼ିଶାରେ ଉଣେଇଶହ ଛୟାଳିଶ ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କଲା ଓ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ତିର୍ତ୍ତୋଲ ଏରସମା ଆସନରୁ ନିର୍ବାଚିତ ହୋଇ ସାରଙ୍ଗଧର ଉଣେଇଶହ ଛୟାଳିଶରୁ ଅଣଚାଶ ଯାଏ ଓଡ଼ିଶା ବିଧାନସଭାର ସଭ୍ୟ ଥିଲେ ସାରଙ୍ଗଧର ଚାହୁଁଥିଲେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ପ୍ରଦେଶରେ ମିଶାଇବାକୁ ତାଙ୍କ ଇଙ୍ଗିତରେ ପ୍ରଜାମଣ୍ଡଳ କର୍ମୀମାନେ ଗଡ଼ଜାତ ଗୁଡ଼ିକରେ ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଜୋରଦାର କଲେ କେତେକ ସ୍ଥାନରେ ପ୍ରଜାମଣ୍ଡଳ କର୍ମୀମାନେ ଅଫିସ୍ କଚେରୀ ଘର ପ୍ରଭୃତି ଦଖଲ କରିଦେଲେ ଓ ରାଜାମାନଙ୍କ ଧ୍ୱଜାକୁ ବାହାର କରି ଜାତୀୟ ପତାକା ଉଡ଼ାଇଲେ ସ୍ୱାଧୀନତା ପରେ ପରେ ନୀଳଗିରି ରାଜାଙ୍କ ବିରୋଧରେ ପ୍ରଜାମେଳି ଜୋର ଧରିଲା ରାଜା ଏହାକୁ ଦବାଇବା ପାଇଁ ଆଦିବାସୀମାନଙ୍କୁ ଉସ୍କାଇଲେ ଫଳରେ ସେଠାରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲା ମହତାବ ଭାରତ ସରକାରଙ୍କ ଗୃହ ବିଭାଗରୁ ଅନୁମତି ଆଣି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସହ ନୀଳଗିରିକୁ ମାଜିଷ୍ଟ୍ରେଟ୍ ଓ ପୁଲିସ୍ ଫୌଜ ପଠାଇ ନୀଳଗିରିର ଶାସନ କ୍ଷମତା ଦଖଲ କରି ଓଡ଼ିଶା ସହ ନୀଳଗିରି ରାଜ୍ୟକୁ ମିଶାଇଦେଲେ ଗଡ଼ଜାତ ରାଜାମାନେ ଏଥିରେ ଭୟଭୀତ ହୋଇପଡ଼ିଲେ କିନ୍ତୁ ସେତେବେଳର କଂଗ୍ରେସ ନେତାମାନେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ପ୍ରଦେଶରେ ମିଶାଇବା ପାଇଁ ରାଜାମାନଙ୍କୁ ହାତ ପାଣ୍ଠିର ବ୍ୟବସ୍ଥା କଲେ ଖାଲି ସେତିକି ନୁହେଁ ସେମାନଙ୍କୁ କଂଗ୍ରେସରେ ମିଶାଇ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆଗଲା ସାରଙ୍ଗଧର ଅନୁଭବ କଲେ ଯେ କଂଗ୍ରେସ ନେତାମାନେ ଧୀରେ ଧୀରେ ପୁଞ୍ଜିପତିଙ୍କ ହାତରେ ବନ୍ଧା ପଡ଼ିଯାଉଛନ୍ତି ଗାନ୍ଧୀ ନେହେରୁଙ୍କ ଆଦର୍ଶରେ ପରିଚାଳିତ କଂଗ୍ରେସ ଉପରେ ସାରଙ୍ଗଧରଙ୍କର ଯଥେଷ୍ଟ ଭରସା ଥିଲା ସେ ଆଶା କରୁଥିଲେ କଂଗ୍ରେସ ରାଜନୈତିକ ସ୍ୱାଧୀନତା ଆଣିସାରିବା ପରେ ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ଆଣିଦେବ ଦେଶ ସ୍ୱାଧୀନ ପରେ ଗରିବ ଚାଷୀ ମୂଲିଆ ଆଉ ଆଦିବାସୀଙ୍କର ଉନ୍ନତି ହେବ ସେମାନେ ପୁଞ୍ଜିପତିଙ୍କ ଶୋଷଣରୁ ମୁକ୍ତି ପାଇବେ କିନ୍ତୁ ସେମିତି କିଛି ହେଲାନି ବରଂ ରାଜା ଓ ଜମିଦାରମାନେ କଂଗ୍ରେସରେ ପଶି ପୁଣି କ୍ଷମତାକୁ ଦଖଲ କଲେ ଫଳରେ ତାଙ୍କର କଂଗ୍ରେସ ଦଳ ଓ ସରକାର ଉପରୁ ଆସ୍ଥା ତୁଟିଗଲା ସେ କଂଗ୍ରେସ ଛାଡ଼ିବା ପାଇଁ ସ୍ଥିର କରିନେଲେ ସେଇଥିପାଇଁ ସାରଙ୍ଗଧର ବିଧାନସଭାରୁ ଓ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇ ସୋସିଆଲିଷ୍ଟ ପାର୍ଟିରେ ଯୋଗଦେଲେ ସେ ଉଣେଇଶହ ଏକାବନ ବାଉନରେ ରାଜ୍ୟ ସୋସିଆଲିଷ୍ଟ ପାର୍ଟିର ଅଧ୍ୟକ୍ଷ ରହିଥିଲେ ଉଣେଇଶହ ଏକାବନ ସାଧାରଣ ନିର୍ବାଚନରେ ଢେଙ୍କାନାଳ ଉତ୍ତର କଟକ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ ପାର୍ଲାମେଣ୍ଟରେ ହୀରାକୁଦ ନଦୀବନ୍ଧ ଯୋଜନା ଓ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ ସାରଙ୍ଗଧର କୃଷକ ନାମକ ଏକ ପତ୍ରିକାରେ ଚାଷୀ ମୂଲିଆ ଓ ଦଳିତମାନଙ୍କ ମନର କଥାକୁ ସର୍ବସାଧାରଣଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଲଣ୍ଡା ଦେହୁରୀ ଛଦ୍ମ ନାମରେ ଲେଖାମାନ ପ୍ରକାଶ କରୁଥିଲେ ସାରଙ୍ଗଧର ପଣ୍ଡିତ ଆକୁଳ ମିଶ୍ର ଖଟାଉ ସୁନ୍ଦର ଦାସ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ପ୍ରମୁଖଙ୍କୁ ନେଇ ଜନଶକ୍ତି ପବ୍ଲିକେସନ୍ ନାମରେ ଏକ ପ୍ରକାଶନ ସଂସ୍ଥା କଟକଠାରେ ପ୍ରତିଷ୍ଠା କରିଥିଲେ ପାକ୍ଷିକ ଭାବେ ପ୍ରକାଶ ପାଉଥିବା କୃଷକ ପତ୍ରିକାକୁ ଦୈନିକ କରିବା ଉଦ୍ଦେଶ୍ୟରେ ଏହା କରିଥିଲେ କିନ୍ତୁ ପ୍ରକାଶନ ସଂସ୍ଥାର ନିର୍ଦ୍ଦେଶକମାନେ ନିଜ ନିଜ କାମରେ ବ୍ୟସ୍ତ ରହିବାରୁ ଏହା ସଫଳ ହୋଇନଥିଲା ଓଡ଼ିଶାରେ କୃଷି ବିଶ୍ୱବିଦ୍ୟାଳୟ ଓ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ଦିଗରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା ସେ କୃଷି ବିଶ୍ୱବିଦ୍ୟାଳୟ ଓ ପୁର୍ଲା ଇଞ୍ଜିନିୟରିଂ କଲେଜ ପରିଚାଳନା କମିଟିର ସଦସ୍ୟ ଥିଲେ ସେ ଅଠର ସେପ୍ଟେମ୍ବର ଉଣେଇଶହ ସତାବନରେ କଟକ ବଡ଼ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମୃତ୍ୟୁ ପୂର୍ବରୁ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ଶିଶୁ ଓ ମହିଳାଙ୍କ କଲ୍ୟାଣ ନିମନ୍ତେ ଆଚାର୍ଯ୍ୟ ନରେନ୍ଦ୍ର ଦେବ ଟ୍ରଷ୍ଟ ଜାନକୀ ମେମୋରିଆଲ୍ ଓମେନ୍ ଆଣ୍ଡ ଚିଲ୍ଡ୍ରେନ୍ ଟ୍ରଷ୍ଟ ଜାନକୀ ମେମୋରିଆଲ୍ ଏଜୁକେସନ୍ ଟ୍ରଷ୍ଟ ଏଭଳି ତିନି ଗୋଟିଏ ଟ୍ରଷ୍ଟକୁ ଦାନ କରିଦେଇଥିଲେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ଏଇଠି ରହୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ